काली सकाळु सकाळु आमକୁ ଯିବାକୁ ପଡିଥିଲା ହଠାତ୍ ହସ୍ପିଟାଲ କାହିଁକି ନା ବାବାଙ୍କର ଥିଲା ଆଇ ଇନଷ୍ଟିଚ୍ୟୁଟ ଆଇ ହସ୍ପିଟାଲ ରେ ଆଇ ଚେକଅପ୍ ଥିଲା ଆଇ ଚେକଅପ୍ ତ ନୁହଁ ଆଇ ଟେଷ୍ଟ ଥିଲା ତାଙ୍କୁ ଠିକ ସେ ଦେଖା ଯାଉ ନଥିଲା ବୋଲି କେତେ ଦିନ ହେଲା ସେ କହୁଥିଲେ ତ ଏଇଠି ତାଙ୍କର ଆଇ ଟେଷ୍ଟ ହେଲା ପରେ ଜଣା ପଡିଲା ତାଙ୍କୁ ମୋତିଆ ବିନ୍ଦୁ ହେଇଯାଇଛି ତ ତାଙ୍କର ଅପରେସନ କରିବାକୁ ପଡିବ ତାଙ୍କଠୁ ସର୍ଜରୀର ଡେଟ୍ ପାଇଁ ଆମେ ଏଇଠି ଅପେକ୍ଷା କରୁଥିଲୁ ମୋ ପୁଅ ମୋର ନେଲ ପଲିସରେ ରିମୁଭ୍ କରିଦଉଛି ନେଲ ପଲିସ ରିମୁଭରରେ ରିମୁଭ୍ କରିଦଉଛି ନେଲ ପଲିସ ମୋର ତ ସର୍ଜରୀର ଡେଟ୍ ନେଇକି ଆମେ ଫାଇନାଲି ଫେରିଥିଲୁ ତାପରେ ଆମକୁ ଯିବାର ଥିଲା ମୋ ନଣନ୍ଦଙ୍କ ଘରକୁ କାହିଁକି ନା ମୋର କୁନି ଭାଣିଜୀଙ୍କର ଥିଲା କାଲି ଜନ୍ମଦିନ ମାନେ ଏପ୍ରିଲ 4 ରେ ତାଙ୍କ ଜନ୍ମଦିନ ତ ସେ ଏଇଠି ମୁଁ ଟିକେ ଯାଇକି ହେଲ୍ପ କରିଦେଲି ତାପରେ ଯାଇକି ତାଙ୍କର କେକ୍ କଟା ହେଲା କେକ୍ କଟା ହେଲା ପରେ ଛୋଟ ପିଲାମାନେ ସବୁ ମିଶି କେକ୍ କାଟିଲେ କେକ୍ କାଟିକି ତାପରେ ଆମେ ଡିନର କଲୁ ସେଇଠି ଡିନର କରିକି ଆମେ ଘରକୁ ଫେରିଥିଲୁ ରାତିରେ ତ ପୁଣି ଦେଖାହବ ଆଉ ଗୋଟେ ନେକ୍ସଟ ବ୍ଲଗ ରେ ବାଏ ବାଏ।